ଆସ ଇଆଡ଼େ ବାଟଟା ବୋଳାଅ କାଳେ ଆଜି ଦେଖ କାଳେ ଖୁଣ୍ଟ ଅଛି ହଁ ସେଇଟା ପାରେ ଆସ ଆସ ଭାଇକୁ ଟିକେ ମୋର ଦେଖାଯାଏନି ଭାଇ ଟିକେ ମୁହଁ ଧୋଇବ ନା କି ତୁମେ ସକାଳୁ ମୁହଁ ଧୋଇଥିଲନି କି ନା ଯେ ମୁହଁ ଧୋଇଲ ଦିନ 4ଟା ବେଳେ ଓ ଏଇ ଇନା ଶୋଇ ପଡ଼ିଥିଲ ଶୋଇଥିଲ ଏଇନା ଓହୋ ହଉ ଆସ ଦେଖିକିରି ଆସ ଦେଖିକି ଚାଲି ଦେଖିକି ଆସ ନା ଅନୁମାନରେ କେମିତି ଆସିପାରୁଛ ଦେଖୁନ ଥରେ ମୋର କଥା ଶୁଣି ତେବେ ଦୁଇପହରରେ କି ଖାଇଥିଲ ଭାତ ଖାଇକି ଶୋଇ ପଡ଼ିଥିଲ ଓ ସେଇ ନାକି ତ ପୁରା ଭାତ ନିଶା ହେଇଗଲା ନିହ କି ତରକାରୀ ହେଇଥିଲା ବିଲାଟି ବାଇଗଣ আর ভজা ফজা কিছু হয়নি কেতে গেন্ধাগা ସବୁদিন খাইব নিহ ସବୁদিন কেতে গেন্ধাগা খাইব